ଜଗତସିଂହପୁରରେ ଥିବା ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ମହା ଠକେଇ, ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଲୁଟ, ଯାହାକୁ ନେଇ ଶତାଧିକ ମହିଳା ଏବଂ ପୁରୁଷ ଅଫିସ ଘେରିଛନ୍ତି। ଅଫିସ ଅଧିକାରୀମାନେ ଏହି ସମୟରେ ଅନୁପସ୍ଥିତ ଥିବାବେଳେ ଜଣେ ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ ସିଇଓ ପୋଷ୍ଟରେ ଥିବା ମହିଳାଙ୍କୁ ଆର୍ପି ଚାକିରି ପାଇଁ ଟଙ୍କା ଦେଇ ଠକେଇ ହୋଇଥିବା ମହିଳାମାନଙ୍କର ପାଟିତୁଣ୍ଡ ଶୁଣି ମହିଳା ଷ୍ଟାଫ୍ ଜଣକ ଅଫିସ ଛାଡ଼ି ପଳାୟନ କରୁଥିଲେ। ସେହି ସମୟରେ ଅଭିଯୋଗ କରୁଥିବା ମହିଳାମାନେ ବିଚ୍ ରାସ୍ତାରୁ ସମ୍ପୃକ୍ତ ମହିଳାଙ୍କୁ ଟାଣି ଆଣି ଅଫିସ ଭିତରକୁ ନେଇ ଆସିଥିଲେ। ଖବର ପାଇ ଜଗତସିଂହପୁର ଥାନା ପୋଲିସ ଏସ୍ଆଇ ନୟନା ଲେଙ୍କା ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଚାୟତରେ ଆର୍ପି ଭାବରେ କାମ କରିବା ପାଇଁ ପହଞ୍ଚିଥିଲେ, ମୁଁ ବି କାମ କରିବା ପାଇଁ ତାଙ୍କୁ ସିକ୍ୟୁରିଟି ମନି 16,000 ଦେଇଥିଲି, 15,900 ପ୍ଲସ ବ୍ୟାଙ୍କ ଚେକ୍ 3 ଦେଇଥିଲି। କାମ ଦେବେ ବୋଲି ଦେଲେନି, ତାପରେ ମୁଁ ବହୁତ ପ୍ରଶାସନର ଦ୍ୱାରସ୍ଥ ହେଲି। ତାପରେ ମୋତେ ଲୋନ୍ କଲେକ୍ସନ କରି 6 ଦେଲି, ତା କିସ୍ତି ମୋତେ ଦେଲେନି କି କମିଶନ ମୋତେ ଦେଲେନି, ସବୁ ତାର ପ୍ରମାଣ ମୁଁ ରଖିଛି। ପ୍ଲସ ତାଙ୍କ କମ୍ପାନୀ ଯେଉଁ ଅପସନ ଦେଇଥିଲେ 3 ଅପସନ, ତାର ବି ପ୍ରମାଣ ରଖିଛି। ତା ପ୍ରମାଣ ସରକାର ରଖିସାରିଲା ପରେ ସେମାନେ ଲୋନିକି ଫୋନ କରି କହିଲେ ଯେ ତମେ ପଣ୍ଡା ମାନସ ପଣ୍ଡାକୁ ପଇସା ଦିଅ ନା, ସେ ଗୋଟେ ଚୋର ଠକ ଏ ଧପା, ତାଙ୍କୁ ଲୋନି ମାନଙ୍କୁ କହିକି ଲୋନ କଲେକ୍ସନ ବନ୍ଦ କଲେ। ନରଣାଜୀପୁରରୁ ଆପି ଭାବେ ଏରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁ ମୋତେ ନିଯୁକ୍ତି ଦିଆଯାଇଥିଲା। ମୁଁ 15,900 ଟଙ୍କା ମୋର ଦିଆଯାଇଥିଲା, କୁହାଯାଇଥିଲା ଯେ 5 ଗ୍ରୁପ କଲା ପରେ 5,000 ଦରମା ପ୍ଲସ ଇନ୍ସେଣ୍ଟିଭ ମିଳିବ, କିନ୍ତୁ 6-7 ପର୍ଯ୍ୟନ୍ତ ଆମକୁ କୌଣସି କାମ ଦିଆଗଲାନି ନା ଆମକୁ ପଇସା ରିଟର୍ନ କରାଗଲାନି। ଆମେ ତ ଅଫିସରେ କମ୍ପ୍ଲେନ୍ କରୁ ଯେ ସାର୍ ଆମକୁ 6-7 ହେଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ପଇସା ମିଳିଲାନି, ଆମ ପଇସା ଆମକୁ ରିଟର୍ନ, ଆମେ କାମ କରିବା ପାଇଁ ପଇସା ରିଟର୍ନ କରିଦିଅନ୍ତୁ। ସେତେବେଳେ ମୁଁ ଯେଉଁ ପ୍ରଥମଥର ଅଫିସ ଆସିଲି, ସେ ଡିଏମ୍ ଯିଏ ଆସୁଛୁ ସେ ମୋତେ ମୋ ସହ ଝଗଡ଼ା ଗଲା, ମୋତେ ଅଭଦ୍ର ମାନେ ମୋ ସହ ଗାଳି ବସିଲା, ମୋତେ ଧକ୍କା ଦେଇକି ଅଫିସ ବାହାରକୁ ବାହାର କରିଦେଲା। ଆଜିକୁ 6 ପୂର୍ବରୁ ମୋତେ ଏଇ ଯେଉଁମାନେ ସବୁ ରିଷ୍ଟ ମାଇକ୍ରୋ ଫାଇନାନ୍ସର ଶକ୍ତିର ଶିକାର ହୋଇଛନ୍ତି, ସେମାନେ ମୋତେ ଭେଟିଥିଲେ ଆମ ଘରେ। ମୁଁ ତାଙ୍କୁ ପ୍ରଥମେ ପ୍ରସ୍ତାବ ଦେଇଥିଲି ଆମେ ଶାନ୍ତିମୂଳକ ଭାବରେ ଏହାକୁ ସମାଧାନ କରିବା, ଯେପରି ତାଙ୍କୁ ଆମେ ପ୍ରସ୍ତାବ ଦେଲୁ ସେ ଆମ ପ୍ରସ୍ତାବକୁ ଡିନାଏ କରିଥିଲେ। ତାପରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ, 5Tଙ୍କୁ ଆମେ ସମସ୍ତ ଅଫିସିଆଲି ଆମେ ସମସ୍ତଙ୍କୁ ଲେଟର୍ କରିଛୁ ଯେ ଏମାନେ ଏହି ପ୍ରକାର ଠକେଇର ଶିକାର ହୋଇଛନ୍ତି ବୋଲି। ଖାଲି ଜଗତସିଂହପୁରରେ 220 ନୁହନ୍ତି, ଯଦି ସାରା ଓଡ଼ିଶାକୁ ସର୍ଭେ କରାଯିବ 2,200 ବାହାରିବେ, ତାର ବି ଆକଳନ କଲେ 2,222 ବୋଧେ ବାହାରିବେ। ଏମିତି ଯଦି ଆତ୍ମନିର୍ଭରଶୀଳ କରିବା ବାହାନା ନେଇକି ଗ୍ରାମୀଣ ମହିଳାମାନଙ୍କୁ, ଗ୍ରାମୀଣ ପୁରୁଷମାନଙ୍କୁ ଏମିତି ଠକେଇର ଶିକାର କରାଯାଏ, ତାହେଲେ ସାଧାରଣ ଜନତାଙ୍କୁ ଆମେ ନ୍ୟାୟ ଦେବା ବୋଲି କ'ଣ ଭାବିବା। ଏହାପରେ ସମସ୍ତ ମହିଳାଙ୍କୁ ବୁଝାମଣା କରିବା ସହିତ ଅଫିସ କର୍ମଚାରୀ ମହିଳାଙ୍କୁ ଉଦ୍ଧାର କରି PCR ଭ୍ୟାନ୍ରେ ଥାନାକୁ ନେଇଯାଇଥିଲେ। ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ଦେବା ପରେ ଥାନାର ଅଭ୍ୟର୍ଥନା ଗୃହରେ ଦୁଇ ପକ୍ଷକୁ ବସାଇ ତଦନ୍ତ ଜାରି ରହିଥିବା ବେଳେ ଘେରାଉ କରୁଥିବା ଆର୍ପି କର୍ମଚାରୀମାନେ ଘଟଣାସ୍ଥଳରୁ ଉଠିଯାଇ ଜିଲ୍ଲାପାଳଙ୍କୁ ରିସ୍ତା ଫାଇନାନ୍ସ ନାମରେ ଅଭିଯୋଗ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।